ସୀମା ଟପିଲା ବିଜେପିର ଅହଙ୍କାର, କ୍ଷମତା ନିଶାରେ ମତୁଆଲା ବିଜେପି। କ୍ଷମତା ନିଶା ଏତେ ଘାରିଛି ଯେ ମହାପୁରୁଷଙ୍କୁ ଅପମାନ କରିବାକୁ ବି ପଛାଉ ନାହାନ୍ତି ବିଜେପି ନେତା। ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଅସମ୍ମାନ, ମୟୂରଭଞ୍ଜ ମହାରାଜ କୃଷ୍ଣଚନ୍ଦ୍ର ଭଞ୍ଜଦେଙ୍କୁ ଅପମାନ। ଓଡ଼ିଶାର ଏବଂ ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ ଏମାନଙ୍କର ଅବଦାନ କ'ଣ ବିଜେପି ନେତାଙ୍କୁ ଜଣାନାହିଁ। ଏହି ମହାପୁରୁଷମାନେ କ'ଣ 4.5 କୋଟି ଓଡ଼ିଆଙ୍କର ଅସ୍ମିତା ନୁହନ୍ତି ନା? ସବୁକିଛି ଜାଣି ସୁଦ୍ଧା କ୍ଷମତା ନିଶାରେ ମଦମତ୍ତ ବିଜେପି ନେତାଏ ଇତିହାସକୁ ବିକୃତ କରିବାକୁ ଚାହୁଁଛନ୍ତି, ଆଗାମୀ ପିଢ଼ିର ମୁଣ୍ଡରେ ମିଛ ଇତିହାସ ଭର୍ତ୍ତି କରିବାକୁ ଚାହୁଁଛନ୍ତି। ଏ ଜାତି ଯାହାକୁ ବ୍ୟାସକବିର ମର୍ଯ୍ୟାଦା ଦେଇଛି, କଥା ସାହିତ୍ୟର ସେହି ମୌଡ଼ମଣି ଫକୀରମୋହନ ସେନାପତି କୁଆଡ଼େ ଇଂରେଜକୁ ତେଲ ମାଲିସ କରୁଥିଲେ? ଏଭଳି ମନଗଡ଼ା କାହାଣୀ ଶୁଣାଉଛନ୍ତି ବିଜେପି ଯୁବ ସଭାପତି ଅଭିଳାଷ ପଣ୍ଡା। ଏଭଳି ଅବାଞ୍ଛିତ ନେତାଙ୍କ ବୟାନକୁ ବିଜେପି ଦଳ ବିରୋଧ କରିନଥିବାରୁ, ଏଭଳି ନେତାକୁ ବିଜେପି ଦଳରୁ ବହିଷ୍କାର କରିନଥିବାରୁ ଏହି ମନ୍ତବ୍ୟ ସହ ବିଜେପି ସହମତ ବୋଲି ବୁଝିବାକୁ ହେବ। ଓଡ଼ିଆ ଜାତିର ଗର୍ବ ଗୌରବ ଫକୀରମୋହନ ସେନାପତିଙ୍କୁ ଯେଉଁ ଦଳ ସମ୍ମାନ ଦେଇପାରୁନି, ବରଂ ଅପମାନିତ କରୁଛି, ନିନ୍ଦିତ କରୁଛି, ସେହି ଦଳ ଓଡ଼ିଆ ଅସ୍ମିତାର କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ। ଓଡ଼ିଆ ଅସ୍ମିତାର ଦୁଆହି ଦେଇ ନିର୍ବାଚନ ଜିତିବା ଆଉ କ୍ଷମତାକୁ ଆସିବା ପରେ ଓଡ଼ିଆ ଅସ୍ମିତାକୁ ମାଟିରେ ମିଶାଇବାକୁ ପଛାଉନଥିବା ବିଜେପିକୁ 4.5 କୋଟି ଓଡ଼ିଆ କେବେ ବି କ୍ଷମା ଦେବେନି। ଇତିହାସକୁ ବିକୃତ କରିବା ସହ ଏଭଳି ଔଦ୍ଧତ୍ୟ ଏବଂ ଅହଙ୍କାର ପାଇଁ ଆଗାମୀ ଦିନରେ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିବ।